ମୁଁ ପ୍ରିୟା ଆପଣମାନଙ୍କୁ ବିହାଘର ନମସ୍କାର କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୁଁ ମୋ ଶ୍ୱଶୁରକୁ କିପରି ଘିଣିଲି। ଶ୍ୱଶୁର ଶୋଇଥିବା ସମୟରେ ମୁଁ ତାଙ୍କ ବାଣ୍ଡକୁ ଉଠାଇକି କେମିତି ତାଙ୍କୁ ଘେଇଁ ପକାଇଲି ଆଉ ତାଙ୍କ ବାଣ୍ଡରୁ କିପରି ବେଚ ବାହାର କରିଦେଲି। ଭିଡ଼ିଓଟି ପୁରା ମଜାଦାର ଅଛି। ଆପଣଙ୍କ ବାଣ୍ଡ ବିହା ତ ପୁରା ନାଳେଇଯିବ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ନାଁ ହେଉଛି ପ୍ରିୟା, ବୟସ 25 ବର୍ଷ। ଏବେ ମୋ ବାହା ହେବାର 5 ମାସ ହୋଇଛି। ମୋ ସ୍ୱାମୀଙ୍କ ନାଁ ହେଉଛି ରବି, ସେ କଟକରେ ଚାକିରି କରନ୍ତି। ଏବେ ମୋ ଶାଶୁ ଘରେ ମୁଁ ଆଉ ମୋ ଶ୍ୱଶୁର ରହୁଛୁ। ମୋ ଶାଶୁମା 5 ବର୍ଷ ତଳେ ଗୋଟିଏ ଗାଡ଼ି ଦୁର୍ଘଟଣାରେ ମରିଗଲେ। ମୋ ବାହା ହେବାର 10 ଦିନ ପରେ ମୋ ସ୍ୱାମୀ କଟକ ଚାଲିଗଲେ। ମୁଁ ଚାହୁଁଥିଲି ମୋ ସ୍ୱାମୀ ମୋତେ ସାଙ୍ଗରେ ନେଇ କଟକ ଯାଆନ୍ତୁ, କିନ୍ତୁ ସେମିତି କିଛି ହେଲା ନାହିଁ। ବାପାଙ୍କର ଦେଖାଶୁଣା କରିବା ପାଇଁ ମୋତେ ଘରେ ଛାଡ଼ି ରବି ଏକା କଟକ ପଳାଇଗଲେ। ମୋ ଶ୍ୱଶୁରଙ୍କ ବୟସ ପାଖାପାଖି 50 କି 55 ବର୍ଷ ହେବ। ମୋ ବାହା ହେବା ପରଠାରୁ ଅର୍ଥାତ୍ ଆଜିକୁ 5 ମାସ ହୋଇଗଲାଣି ମୁଁ ହିଁ ମୋ ଶ୍ୱଶୁରଙ୍କ ଭଲମନ୍ଦ ସବୁ ବୁଝୁଛି ଆଉ ସେବା କରୁଛି। ସବୁଦିନ ଖାଇସାରିଲା ପରେ ଦିନକୁ 2 ଥର ମୁଁ ଶ୍ୱଶୁରଙ୍କ ହାତ ଗୋଡ଼ ଟିକିଏ ମାଲିସ୍ କରିଦିଏ। ଶ୍ୱଶୁର କହନ୍ତି, ବୋହୁ ତୋ ହାତ ସ୍ପର୍ଶରେ ମୋ ସବୁ ପୀଡ଼ା ଦୂର ହୋଇଯାଏ, ମୋତେ ଆରାମ ଲାଗେ। ହେଲେ କାହିଁକି କେଜାଣି ମୋ ଶ୍ୱଶୁର ଟିକିଏ ନାଳୁଆ ପ୍ରକୃତିର ବୋଲି ମୋତେ ଅନୁଭବ ହେଲା। କାହିଁକି ନା ସ୍ୱାମୀ ଗଲା ପରଠୁ ଶ୍ୱଶୁର ମୋତେ ଟିକିଏ ଅଲଗା ନଜରରେ ଦେଖୁଛନ୍ତି ଆଉ ସବୁବେଳେ ମୋ ଦୁଧ ଆଉ ଗାଣ୍ଡି ଉପରେ ନଜର ପକାଉଛନ୍ତି, କିନ୍ତୁ ମୁଁ ସେସବୁକୁ ଏତେ ଧ୍ୟାନ ଦେଉନି। ମୁଁ ଭାବେ ମୋ ଦୁଧ ବଡ଼ ବଡ଼ ହୋଇଥିବାରୁ ଏମିତିରେ ତାଙ୍କ ନଜର ମୋ ଦୁଧ ଉପରେ ପଡ଼ୁଛି। କହିବାକୁ ଗଲେ ମୋ ଦୁଧ 36, ଗାଣ୍ଡି 36 ଆଉ ଅଣ୍ଡା 32 ସାଇଜ୍ର ଅଛି। ଦିନେ ଶ୍ୱଶୁର ରାତିରେ ଖାଇସାରିଲା ପରେ ତାଙ୍କ କୋଠରୀକୁ ଶୋଇବାକୁ ଗଲେ। ତାପରେ ମୁଁ ଖାଇସାରି ସବୁଦିନ ପରି ତାଙ୍କ ପାଖକୁ ଯାଇ ହାତ ଗୋଡ଼ ମାଲିସ୍ କରିବାକୁ ଲାଗିଲି। ଶ୍ୱଶୁର ସେତେବେଳେ ଲୁଙ୍ଗିଟେ ପିନ୍ଧି ଖଟ ଉପରେ ଶୋଇଥିଲେ। ତାପରେ ମୁଁ ତାଙ୍କ ଗୋଡ଼ ପାଖରେ ବସି ତେଲ ଲଗାଇ ଗୋଡ଼କୁ ମାଲିସ୍ କରିବାକୁ ଲାଗିଲି। କିଛି ସମୟ ପରେ ଶ୍ୱଶୁର କହିଲେ, ବୋହୁ ମୋ ଜଙ୍ଘ ପଟେ ଟିକିଏ ଦରଜ ହେଉଛି, ମୋ ଜଙ୍ଘକୁ ଟିକିଏ ମାଲିସ୍ କରିଦେ। ତାପରେ ମୁଁ ଜଙ୍ଘରେ ତେଲ ଟିକିଏ ଲଗାଇ ମାଲିସ୍ କରିବାକୁ ଲାଗିଲି। ମାଲିସ୍ କରୁଥିବା ସମୟରେ ମୋ ନଜର ଶ୍ୱଶୁରଙ୍କ ବାଣ୍ଡ ଉପରେ ପଡ଼ିଲା। ଦେଖିଲି ଶ୍ୱଶୁରଙ୍କ ବାଣ୍ଡ ପୁରା ଠିଆ ହୋଇଯାଇଛି। ମୁଁ ଯେଉଁ ପଟ ଜଙ୍ଘକୁ ମାଲିସ୍ କରୁଥିଲି ଶ୍ୱଶୁର ତାଙ୍କ ବାଣ୍ଡକୁ ସେହିପଟେ ସାଇଡ଼୍ କରିଦେଲେ ଆଉ କହିଲେ, ମା ଆଉ ଟିକିଏ ଉପରକୁ ମାଲିସ୍ କର। ମୁଁ ଟିକିଏ ଉପରକୁ ମାଲିସ୍ କରିବା ବେଳକୁ ଶ୍ୱଶୁରଙ୍କ ବାଣ୍ଡରେ ମୋ ହାତ ବାଜିଗଲା। ସେତେବେଳେ ଶ୍ୱଶୁରଙ୍କ ବାଣ୍ଡ ପୁରା ଠିଆ ହୋଇଥିଲା ଆଉ ବହୁତ ଗରମ ଲାଗିଲା। ତାପରେ ଶ୍ୱଶୁର ମୋ ହାତକୁ ନେଇ ତାଙ୍କ ବାଣ୍ଡକୁ ଧରାଇଦେଲେ ଆଉ କହିଲେ, ମା ଏଇଠି ଦରଜ ହେଉଛି, ଏଇଟାକୁ ଟିକିଏ ମାଲିସ୍ କରିଦିଏ। ଶ୍ୱଶୁରଙ୍କ କଥା ଟିକିଏ ମୋତେ ଅଖାଡ଼ୁଆ ଲାଗିଲା। ତାପରେ ମୁଁ ପଳାଇ ଆସିଲି। ଶ୍ୱଶୁର ପଛପଟୁ ଡାକିଲେ ଆଉ କହିଲେ, ବୋହୁ ଆଜି କ'ଣ ତୁ ମାଲିସ୍ କରିବୁନି କି, ପଳାଇ ଯାଉଛୁ? ମୁଁ କହିଲି, ବାପା ଆଜି ଟିକିଏ ମୋତେ ଭଲ ଲାଗୁନି, ଯାଉଛି, କାଲିକି ମାଲିସ୍ କରିଦେବି କହିଲି ଆଉ ମୁଁ ପଳାଇଗଲି। ଆଉ ଭିତର ପଟୁ କବାଟ ବନ୍ଦ କରି ଶୋଇପଡ଼ିଲି। ହେଲେ ମୋତେ ନିଦ ଆସୁନଥିଲା, ଖାଲି ଶ୍ୱଶୁରଙ୍କ ବାଣ୍ଡ ଧରିଲା କଥା ମୋର ମନେ ପଡ଼ୁଥାଏ। ମୋ ସ୍ୱାମୀ କଟକ ଗଲା ଦିନଠାରୁ ମୁଁ ଶୋଇଲା ବେଳେ ସବୁଦିନ ବିହାରେ ଆଙ୍ଗୁଠି ପୁରେଇ ଶୋଉଥିଲି ଆଉ ସେଦିନ ମୁଁ ଶ୍ୱଶୁରଙ୍କ ବାଣ୍ଡ କଥା ମନେ ପକାଇ ବିହାରେ ଗୋଟିଏ ମୋଟା ବାଇଗଣ ପୁରେଇ ଶୋଇପଡ଼ିଲି। ମୁଁ ଭାବିଲି ଆଙ୍ଗୁଠି କିମ୍ବା ବାଇଗଣ ପୁରେଇ ହେବା ଅପେକ୍ଷା ଶ୍ୱଶୁରଙ୍କ ଠାରୁ ଗିଆଁ ଖାଇଲେ ଭଲ ହୁଅନ୍ତା, ମୋ ବିହାକୁ ହେଲେ ଟିକିଏ ଶାନ୍ତି ମିଳନ୍ତା। ହେଲେ ମୁଁ କେମିତି ଶ୍ୱଶୁରଙ୍କୁ କହିବି, ବୁଝିପାରିଲିନି। ତା ପରଦିନ ଖରାବେଳେ ଶ୍ୱଶୁରକୁ ଆଉ ମାଲିସ୍ କରିବାକୁ ଗଲି ନାହିଁ। ଭାବିଲି ମାଲିସ୍ କରିବାକୁ ଗଲେ ବୁଢ଼ା ମୋତେ ନିଶ୍ଚୟ ଘେଇଁବ। ତାପରେ ସନ୍ଧ୍ୟାବେଳକୁ ମୋ ସ୍ୱାମୀ ମୋତେ ପଚାରିଲେ, ବାପାଙ୍କ ଦେହ କେମିତି ଅଛି, ବାପାଙ୍କୁ ଶୋଇଲା ବେଳେ ଗୋଡ଼ ହାତ ଟିକିଏ ମାଲିସ୍ କରିଦେବ, ବୁଢ଼ା ଲୋକ ତୁମେ ଯଦି ସେବା ନ କରିବ ତାହେଲେ ଆଉ କିଏ କରିବ ବୋଲି କହିଲେ। ମୁଁ କହିଲି, ହଁ କରୁଛି ଯେ ଆଜି ଖରାବେଳେ ମାଲିସ୍ କରିନି। ତାପରେ ରବି ପଚାରିଲେ, କ'ଣ ହେଲା କି? ମୁଁ ରବିକୁ ସବୁ କଥା କହିଦେବି ବୋଲି ଭାବୁଥିଲି। ତାପରେ ଭାବିଲି, ନା ଭଲ ହେବ ନାହିଁ, ଏକଥା ଶୁଣିଲେ ରବି ଖରାପ ଭାବିବେ ବୋଲି ଚିନ୍ତା କଲି ଆଉ ମୁଁ ବାହାନା କଲି, ମୋ ଦେହ ଟିକିଏ ଭଲ ଲାଗୁନି ସେଥିପାଇଁ ମୁଁ ଗଲି ନାହିଁ ବୋଲି କହିଲି ଆଉ ତାଙ୍କୁ ମିଛ କହିଦେଲି। ତାପରେ ରବି କହିଲେ, ହଉ ଠିକ୍ ଅଛି, ଆଜି ରାତିରେ ଖାଇସାରିଲା ପରେ ଟିକିଏ ମାଲିସ୍ କରିଦେବ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ସେଦିନ ରାତିରେ ଖାଇସାରିଲା ପରେ ଶ୍ୱଶୁର ପାଖକୁ ଗଲି ଆଉ ଦେହ ମାଲିସ୍ କରିବାକୁ ଲାଗିଲି। ସେତେବେଳେ ବୁଢ଼ା ବାଣ୍ଡକୁ ଉଠାଇକି ରଖିଥିଲା, ଲୁଙ୍ଗି
ଶୋଇ ଭିତରେ ବାଣ୍ଡ ପୁରା ଠିଆ ହୋଇକି ଥିଲା। ମୁଁ ବାଣ୍ଡକୁ ଦେଖି ଦେଖି ମାଲିସ କରୁଥିଲି, ଆଉ ଶ୍ୱଶୁର ବୁଢ଼ା ମୋ ଦୁଧକୁ ଦେଖି ଚାଲିଥିଲେ। ଯେମିତି ମୋ ହାତ ତାଙ୍କ ଜଙ୍ଘ ପାଖକୁ ଗଲା, ଶ୍ୱଶୁର ମୋତେ କୁଣ୍ଡେଇ ଧରି ମୋ ଓଠରେ ଗୋଟିଏ ଚୁମା ଦେଇଦେଲେ। ମୁଁ କହିଲି, ବାପା ଏସବୁ କ'ଣ କରୁଛ? ମୁଁ ତୁମର ବୋହୁ ପରା, ଏସବୁ ଭଲ ନୁହଁ, ଏସବୁ ସ୍ୱପ୍ନ କାହିଁକି ଦେଖୁଛ ବୋଲି ମୁଁ ଶ୍ୱଶୁରଙ୍କୁ ଠେଲିଦେଲି। ଶ୍ୱଶୁର କହିଲେ, ମା ଏସବୁ ତୋ ପାଇଁ କରୁଛି, ତୋ ଖୁସି ପାଇଁ ମୁଁ କରୁଛି, ତୁ ଖୁସି ହେଲେ ମୁଁ ଖୁସି ହେବି। ଆଉ କେତେ ଦିନ ତୁ ଏକୁଟିଆ ରହିବୁ? ଆଉ ତୋ ବିହାରେ ଆଙ୍ଗୁଠି ପୁରେଇ ରହିବୁ? ତୋ ଶାଶୁ ଗଲା ପରେ ମୁଁ କାହାକୁ ଆଉ ଗିହିଁ ପାରୁନି, ଆଉ ରବି ଗଲା ପରେ ତୁ ବି ତ ଗିହାଁ ଖାଇପାରୁନୁ ନା? ଘରେ ତ କେହି ନାହାନ୍ତି, ତୋ କଥା ଆଉ କିଏ ବୁଝିବ? ମୋତେ ହିଁ ବୁଝିବାକୁ ପଡ଼ିବ, ଆଉ ମୋ କଥା ବି ଟିକେ ତୁ ବୁଝ। ଏତିକି କହି ଶ୍ୱଶୁର ବ୍ଲାଉଜ୍ ଉପରୁ ମୋ ଦୁଧକୁ ଧରି ଚିପିବାକୁ ଲାଗିଲେ। ମୁଁ ଆଉ କିଛି କହିପାରିଲି ନାହିଁ। ତାପରେ ମୁଁ ଶ୍ୱଶୁରକୁ ଜୋରରେ କୁଣ୍ଡେଇ ଧରି ମୋ ଓଠକୁ ତାଙ୍କ ଓଠରେ ଲଗାଇ ଜୋର ଜୋରରେ ଚୁମା ଦେବାକୁ ଲାଗିଲି। ତାପରେ ଶ୍ୱଶୁର ଧୀରେ ଧୀରେ ମୋ ବ୍ଲାଉଜ୍ ଖୋଲିଲେ, ଆଉ ଦୁଧକୁ ବାହାର କରି ଚୁମିବାକୁ ଲାଗିଲେ। ମୁଁ କ'ଣ କରିବି କିଛି ବୁଝିପାରିଲି ନାହିଁ। ମୋ ଶ୍ୱଶୁର ସହ କ'ଣ ମୋ ଗିହାଁଗିହିଁ ହେବି? କେଉଁ ଟୋକା ପିଲା ହୋଇଥିଲେ ଭଲ ହୋଇଥାନ୍ତା? ଏ ବୁଢ଼ା ମୋତେ କେମିତି ଗିହିବ? ମୁଁ କ'ଣ ସନ୍ତୁଷ୍ଟ ହୋଇପାରିବି? ମୋତେ କ'ଣ ମଜା ଲାଗିବ ବୋଲି ମୁଁ ଭାବିଲି। ଏତିକି ବେଳେ ଶ୍ୱଶୁର ମୋ ଲୁଗାକୁ ଟେକି ଚଟି ଭିତରେ ହାତ ପୁରେଇ ମୋ ବିହାକୁ ଆଉଁସିବାକୁ ଲାଗିଲେ, ଆଉ କଣାରେ ଆଙ୍ଗୁଠି ପୁରେଇ ଭିତର ବାହାର କରିବାକୁ ଲାଗିଲେ। ମୁଁ ଆଉ ନିଜକୁ ସମ୍ଭାଳି ପାରୁନଥାଏ। ଶ୍ୱଶୁର ଗୋଟିଏ ଦୁଧକୁ ଚିପୁଥାନ୍ତି, ଆଉ ଗୋଟିଏ ଦୁଧକୁ ଚୁଚୁମୁଥାନ୍ତି, ଆଉ ଗୋଟିଏ ହାତରେ ଆଙ୍ଗୁଠି ପୁରେଇ ଗିହିଁ ଚାଲୁଥାନ୍ତି। ମୁଁ ଉଃ ବାପା ଛାଡ଼ିଦିଅ, ଲୋକେ ଜାଣିଲେ କ'ଣ କହିବ ବୋଲି ମୁଁ ଛାଟି ପିଟି ହେଉଥାଏ। ତାପରେ ଶ୍ୱଶୁର ମୋ ହାତକୁ ନେଇ ତାଙ୍କ ବାଣ୍ଡରେ ରଖିଦେଲେ, ଆଉ ହଲେଇବାକୁ କହିଲେ। ବାପାଙ୍କର ବାଣ୍ଡ ଲମ୍ବା ଆଉ ବହୁତ ମୋଟା ଥିଲା, ମୁଁ ଏତେ ବଡ଼ ବାଣ୍ଡ ବୋଲି ଭାବିନଥିଲି। ତାଙ୍କ ବାଣ୍ଡକୁ ଧରି ମୋତେ ମଧ୍ୟ ବହୁତ ମଜା ଲାଗିଲା। ମୁଁ ପୁରା ଉତ୍ତେଜିତ ହେବାକୁ ଲାଗିଲି, ତେଣୁ ମୁଁ ଆଉ କିଛି କହିଲି ନାହିଁ। ମନେ ମନେ ଗିହାଁ ଖାଇବି ବୋଲି ଭାବିଲି। ତାପରେ ଶ୍ୱଶୁର ମୋ ଲୁଗା ବ୍ଲାଉଜ୍ ଚଡ଼ି ସବୁ ଖୋଲି ମୋତେ ପୁରା ଲଙ୍ଗଳା କରିଦେଲେ, ଆଉ ସେ ମଧ୍ୟ ଲୁଙ୍ଗି ଖୋଲି ପୁରା ଲଙ୍ଗଳା ହୋଇଗଲେ। ତାପରେ ଶ୍ୱଶୁର ମୋତେ ଶୁଆଇଦେଲେ, ଆଉ ମୋ ବିହାକୁ ଚାଟିବାକୁ ଲାଗିଲେ। ମୋତେ ବହୁତ ମଜା ଲାଗୁଥିଲା, ତେଣୁ ମୁଁ ଆଖି ବନ୍ଦ କରି ମଜା ନେଉଥିଲି। ତାପରେ ଶ୍ୱଶୁର କହିଲେ, ମା ତୁ ବି ମୋ ବାଣ୍ଡକୁ ପାଟିରେ ପୁରେଇ ଚୁଷି ପକା, ମଜା ଲାଗିବ। ମୁଁ ମନା କରିପାରିଲି ନାହିଁ, କାରଣ ମୋତେ ତାଙ୍କ ବାଣ୍ଡକୁ ଧରି ବହୁତ ମଜା ଲାଗୁଥିଲା। ତାପରେ ଆମେ ଦୁହେଁ ଶ୍ୱଶୁର ବହୁ ଚଟାଚଟି ହେଲୁ। କିଛି ସମୟ ପରେ ମୋ ବିହାରୁ ପାଣି ବାହାରିଗଲା, ସବୁ ପାଣିକୁ ଶ୍ୱଶୁର ପିଇ ଦେଲେ। ତାପରେ ମୁଁ କହିଲି, ବାପା ଆଉ ସମ୍ଭାଳି ହେଉନି, କ'ଣ ଗୋଟିଏ କର। ତାପରେ ବାପା କହିଲେ, ହଉ ଠିକ୍ ଅଛି, ମୁଁ କ'ଣ ଗୋଟିଏ କରୁଛି କହି ଉଠି ପଡ଼ିଲେ, ଆଉ ମୋ ଗୋଡ଼ ଦୁଇଟିକୁ ଫାଡ଼ି ତାଙ୍କ ବାଣ୍ଡକୁ ଆଣି ମୋ ବିହା ମୁହଁରେ ରଖିଲେ, ଆଉ ବିହା ଚାରିପଟେ ବାଣ୍ଡକୁ ବୁଲେଇ ବୁଲେଇ ଗୋଟିଏ ଧକ୍କା ଦେଇଦେଲେ। ସେତିକି ବେଳେ ମୋ ପ୍ରାଣ ଛାଡ଼ିଗଲା ପରି ଲାଗିଲା, ମୁଁ ଚିଲ୍ଲେଇଲି। ତାପରେ ବାପା ମୋ ପାଟିରେ ହାତ ଦେଇ କହିଲେ, ବୋହୂ ଟିକେ ରୁହ, ପାଟି କର ନାହିଁ, ମଜା ଲାଗିବ। ମୁଁ କହିଲି, ବାପା ଧୀରେ ଧୀରେ ପୁରଉନ, ତୁମର ବାଣ୍ଡ ତ ବହୁତ ମୋଟା ଅଛି, ମୋତେ ବେଶୀ କାଟୁଛି। ତାପରେ ବାପା ଧୀରେ ଧୀରେ ତାଙ୍କ ବାଣ୍ଡକୁ ବିହା ଭିତରେ ପୁରେଇ ଦୁଧ ଚିପି ଚିପି ଗିହିଁବାକୁ ଲାଗିଲେ। ମୁଁ ବାପାଙ୍କ ଓଠରେ ଚୁମା ଦେଇ ଚାଲିଥାଏ, ବହୁତ ଦିନ ପରେ ଗିହାଁର ମଜା ପାଇଛି, ତେଣୁ ମୋତେ ବହୁତ ମଜା ଲାଗୁଥିଲା। ତାପରେ ମୁଁ ଗାଣ୍ଡି ତଳେ ମୋ ଲୁଗାକୁ ଦେଇଦେଲି। ଏଥର ମୋ ବିହା ଟିକେ ଉପରକୁ ଉଠିଲା, ଆଉ ଶ୍ୱଶୁରଙ୍କୁ ଗିହିଁବାକୁ ଆହୁରି ସୁବିଧା ହୋଇଗଲା, ତେଣୁ ସେ ଗିହିଁବାର ବେଗ ବଢ଼େଇ ଦେଲେ, ଆଉ ଜୋର ଜୋର କରି ଗିହିଁ ଚାଲିଲେ। ମୁଁ ଆହ ଉଃ କହି ଚିତ୍କାର କରୁଥିଲି। ଶ୍ୱଶୁର କହିଲେ, ବୋହୂ ତୁ ସେମିତି ଧୀରେ ଧୀରେ ଚିତ୍କାର କରିଚାଲ, ତୋ ଚିତ୍କାର ଶୁଣି ଶୁଣି ମୋତେ ଗିହିଁବାକୁ ବହୁତ ମଜା ଲାଗୁଛି, ମୁଁ ଆହୁରି ଅଧିକ ଉତ୍ତେଜିତ ହେଉଛି ବୋଲି ଶ୍ୱଶୁର କହିଲେ। ଏପଟେ ଶ୍ୱଶୁରଙ୍କ ମୋଟା ବାଣ୍ଡ ମୋ ବିହାରେ ପୁରା ଟାଇଟ୍ ଲାଗୁଥିଲା, ଆଉ ବହୁତ ମଜା ଆସୁଥିଲା, ତେଣୁ ମୁଁ ଖୁସିର ସହ ଗିହାଁ ଖାଉଥିଲି। 10-15 ମିନିଟ୍ ଗିହିଁଲା ପରେ ଶ୍ୱଶୁରଙ୍କ ବୀର୍ଯ୍ୟ ବାହାରିଗଲା, ଆଉ ସବୁ ବୀର୍ଯ୍ୟକୁ ଶ୍ୱଶୁର ମୋ ବିହା ଭିତରେ ଛାଡ଼ିଦେଲେ। ତାପରେ ବିହା ଭିତରୁ ବାଣ୍ଡକୁ କାଢ଼ି ଆଣି ମୋତେ ପଚାରିଲେ, ମା ତୋ ଶ୍ୱଶୁରଙ୍କ ଗିହଣା କେମିତି ଲାଗିଲା? ମୁଁ ଲାଜରେ ତଳକୁ ମୁଣ୍ଡ କରି କହିଲି, ବହୁତ ମଜା ଆସିଲା ବାପା, ତୁମ ପୁଅ ବି ମୋତେ ଏତିକି ମଜା ଦେଇନଥିଲେ। ତାପରେ ମୁଁ ପଳାଇବି ବୋଲି ଲୁଗାପଟା ପିନ୍ଧାପିନ୍ଧି କରୁଥିଲି, କିନ୍ତୁ ବୁଢ଼ା ମୋତେ ଜମାରୁ ଛାଡ଼ିଲା ନାହିଁ। ମୋତେ ଖଟ ଉପରକୁ ଟାଣି ନେଇ ମୋତେ ଜାବଡ଼ି ଧରି ଶୋଇଲା, ଆଉ କହିଲା, ବୋହୁ କୁଆଡ଼େ ଯାଉଛୁ? ଏତେ ଦିନ ପରେ ଆଜି ମୋ ବାଣ୍ଡକୁ ତୋ ବିହା ଟିକେ ଶାନ୍ତି କରିଛି, ଆଉ ତୋ ବିହାକୁ ବି ତ ଟିକେ ଶାନ୍ତି ମିଳିଛି,
ତେଣୁ ଆଜି ରାତି ସାରା ଆମେ ଗିହା ଗିହି ହେଇ ମଜା କରିବା। ତୁ ଆଜି ମୋ ସହ ଗୋଟିଏ ଖଟରେ ଶୋଇବୁ ବୋଲି କହିଲେ। ମୁଁ ଭାବିଲି ଥରେ ସିନା ବୁଢ଼ାର ବାଣ୍ଡ ଉଠିଥିଲା ଯେ ମୋତେ ଗିହିଲା, ଏବେ କ'ଣ ଆଉ ବାଣ୍ଡ ଉଠିବ, ଏପରି ଭାବି ମୁଁ ପଳେଇ ଆସୁଥିଲି। କିନ୍ତୁ ବୁଢ଼ା ମୋତେ ଜମାରୁ ଛାଡ଼ିଲା ନାହିଁ। ତାପରେ ବୁଢ଼ା ମୋ ହାତକୁ ନେଇ ତା ବାଣ୍ଡ ଉପରେ ରଖିଦେଲେ। ଦେଖିଲି ତା ବାଣ୍ଡ ପୁଣି ଥରେ ଠିଆ ହୋଇଛି। ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି, ବୁଢ଼ାର ବାଣ୍ଡ କ'ଣ ଏତେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲାଣି। ଏମିତି ଭାବି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ବୁଢ଼ା କହିଲେ, ଦେଖୁଛୁ ତ ମା, ମୋ ବାଣ୍ଡ ପୁଣି ଥରେ ଠିଆ ହେଲାଣି। ତୁ ଯଦି ମୋତେ ଏମିତି ଅବସ୍ଥାରେ ଛାଡ଼ିକି ପଳେଇଯିବୁ ତାହେଲେ ମୁଁ କେମିତି କରିବି। ଏତିକି କହି ଲୁଗାକୁ ଖୋଲି ମୋତେ ପୁଣି ଲଙ୍ଗଳା କରିଦେଲେ। ଆଉ ଏଥର ତୋ ଗାଣ୍ଡିରେ ଗିହିବି କହି ମୋତେ କହିଲେ। ତାପରେ ମୁଁ କହିଲି, ନାଇଁ ବାପା, ଗାଣ୍ଡିରେ ଗିହିଲେ ବେଶୀ କାଟିବ। ତାପରେ ବାପା କହିଲେ, ନାଇଁ ଲୋ ମା, କାଟିବନି, ଦେଖିବୁ ତୋତେ ବହୁତ ମଜା ଲାଗିବ। ତୋ ଗାଣ୍ଡିରେ ଘେହି ସାରିଲା ପରେ ତୋ ବିଆରେ ଘେହିବି, ତାପରେ ତୋ ଦୁଧରେ ଘେହିବି, ଦେଖିବୁ ବହୁତ ମଜା ଆସିବ। ଆଜି ରାତି ସାରା ଆମେ ଆଉ ଶୋଇବା ନାହିଁ, ଏମିତି ଘିହା ଘେହି ହେବା କହି ବାପା ମୋ ଦୁଧକୁ ଚିପି ଚିପି ଚୁମା ଦେବାକୁ ଲାଗିଲେ। କିଛି ସମୟ ପରେ ବାପା ତାଙ୍କ ଆଙ୍ଗୁଠିକୁ ନେଇ ମୋ ଗାଣ୍ଡିରେ ପୁରେଇଲେ, ମୋତେ ଟିକିଏ ସଳସଳ ଲାଗିଲା। ତାପରେ ବାପା ତାଙ୍କ ବାଣ୍ଡରେ ଛେପ ଟିକିଏ ଲଗେଇ ମୋତେ ଓଲଟାଇ ଶୁଆଇ ଦେଇ ମୋ ଗାଣ୍ଡିରେ ବାଣ୍ଡ ପୁରେଇବାକୁ ଲାଗିଲେ। ପଶିଲା ସମୟରେ ଟିକିଏ କଷ୍ଟ ଲାଗିଲା, ତାପରେ ବାଣ୍ଡ ଯେତେବେଳେ ଭିତରକୁ ପଶିଗଲା ମୋତେ ବହୁତ ମଜା ଲାଗିଲା। ତାପରେ ବାପା ମୋ ଦୁଧକୁ ଚିପି ଚିପି ଗାଣ୍ଡିରେ ଚୋର ଚୋର କରି ଘେହି ଚାଲିଲେ। 10 ମିନିଟ୍ ଘେହିଲା ପରେ ତାଙ୍କର ବୀର୍ଯ୍ୟ ବାହାରି ପଡ଼ିଲା, ସବୁ ବୀର୍ଯ୍ୟ ମୋ ଗାଣ୍ଡି ଭିତରେ ଛାଡ଼ିଦେଲେ। ସେତିକି ବେଳେ ମୋ ବିହାରୁ ପାଣି ବାହାରି ନଥିଲା, ତେଣୁ ବାପା କହିଲେ, ରହ ମା, ଏଥର ତୋ ବିହାରୁ ମଧ୍ୟ ପାଣି ବାହାର କରୁଛି। ଏତିକି କହି ବାପା ମୋ ବିହାକୁ ଚାଟିବାକୁ ଲାଗିଲେ, ଆଉ ଜିଭ ପୁରେଇ ଜୋର ଜୋର କରି ଘେହି ଚାଲିଲେ। କିଛି ସମୟ ପରେ ମୋ ବିହା ପାଣି ଛାଡ଼ିଲା ପରି ଲାଗିଲା, ତେଣୁ ମୁଁ ବାପାଙ୍କୁ ଜୋର ଜୋରରେ ଚୁଷିବା ପାଇଁ କହିଲି, ବହୁତ ମଜା ଲାଗୁଛି ବାପା, ତୁମେ ଜୋର ଜୋରରେ ଘେହି ଚାଲ, ମୋ ପାଣି ବାହାରିବାର ସମୟ ଆସିଗଲା ବୋଲି କହିଲି। ତାପରେ ବାପା ଜୋର ଜୋର କରି ଚୁଷିବାକୁ ଲାଗିଲେ। ତାପରେ ଭସ୍ ଭସ୍ ହୋଇ ମୋ ବିହାରୁ ପାଣି ବାହାରିଗଲା, ଆଉ ମୋତେ ଟିକିଏ ଶାନ୍ତି ଲାଗିଲା। ତାପରେ ଆମେ ବାପା ବୋହୂ ଦୁହେଁ ଗୋଟିଏ କମ୍ବଳରେ ଘୋଡ଼େଇ ହୋଇ ଲଙ୍ଗଳା ହୋଇ ଧରାଧରି ହୋଇ ଶୋଇପଡ଼ିଲୁ। କିଛି ସମୟ ପରେ ବାପାଙ୍କ ବାଣ୍ଡ ପୁଣି ଥରେ ଠିଆ ହେଲା, ପୁଣି ଆମେ ଘିହା ଘିହିଁ ହେଲୁ। ତାପରେ ଟିକିଏ ହାଲିଆ ଲାଗିଲା, ତାପରେ ଆମେ ଶୋଇପଡ଼ିଲୁ। ସକାଳୁ ଉଠି ଦେଖିଲି ମୁଁ ବାପାଙ୍କ ସହ ଲଙ୍ଗଳା ହୋଇକି ଶୋଇଛି, ଆଉ ବାପା ମଧ୍ୟ ଲଙ୍ଗଳା ହୋଇକି ମୋ ସହ ଶୋଇଛନ୍ତି। ତାଙ୍କ ନିଦ ଏଯାଏଁ ଭାଙ୍ଗି ନାହିଁ, ଘୁଙ୍ଗୁଡ଼ି ମାଡ଼ି ଶୋଇଛନ୍ତି, ଆଉ ତାଙ୍କ ବାଣ୍ଡ ପୁରା ଠିଆ ହୋଇକି ଅଛି। ବାପାଙ୍କ ବାଣ୍ଡ ଦେଖି ମୋତେ ଘିହା ଖାଇବାକୁ ବହୁତ ଇଚ୍ଛା ହେଲା, ତେଣୁ ମୁଁ ବାପାଙ୍କୁ ନ ଉଠେଇ ତାଙ୍କ ବାଣ୍ଡ ଉପରେ ମୋ ବିହାକୁ ସେଟ୍ କରିକି ବସି ପଡ଼ିଲି, ଆଉ ତଳ ଉପର ହୋଇ ବହୁତ ଘିହା ଖାଇଲି, ଆଉ ବାପାଙ୍କୁ ଘେହି ପକେଇଲି, ବହୁତ ମଜା ଲାଗିଲା। କିଛି ସମୟ ବାପାଙ୍କୁ ଘେହିଲା ପରେ ମୋ ବିହାରୁ ପାଣି ଆଉ ବାପାଙ୍କ ବାଣ୍ଡରୁ ବୀର୍ଯ୍ୟ ଏକା ସାଙ୍ଗରେ ବାହାରି ପଡ଼ିଲା। ତାପରେ ମୁଁ ଉଠି ପଡ଼ି ପଳେଇଗଲି, ଆଉ ବାପା ସେମିତି ଶୋଇଥିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏହି ଘିହା ଘିହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଏପରି ନୂଆ ନୂଆ ଘିହା ଘିହି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।